କାଲି ରାତି ତପସ୍ୱିନୀ ଦାସ ଓ ପ୍ରମିଳା ତ୍ରିପାଠୀ ଲୋକ ଲଗେଇ ଘର ଭାଙ୍ଗି ଭିତରେ ପଶିଗଲେ। ସବୁକିଛି ପୋଲିସର ସାମ୍ନାରେ ହେଇଛି, କିଛି କରିଲେନି ପୋଲିସ। ଭିତରେ ପଶି ଆହୁରି ଧମକ ଦେବାର ଆରମ୍ଭ କରିଛନ୍ତି, ଯାହା ଶୁଣିବାକୁ ପାଉଛି, ଯାହା ଦେଖିବାକୁ ପାଉଛି। କାଲି ମୋର ଆଡ଼ଭୋକେଟ୍ ହେଲେ ଯାଇଥିଲେ ସେଇଠି ମୋ ପରିବାର ସହିତ ମିଶିବା ପାଇଁ, ତାଙ୍କୁ ହେଲେ ଛାଡ଼ିଲେନି। ଆପଣ ନିଜେ ଭାବନ୍ତୁ ମୋ ପରିବାର କ'ଣ ହେଉଥିବ। ମା ଅଛନ୍ତି, ଜେଜେମା ଅଛନ୍ତି, ବାବା ଅଛନ୍ତି, ସମସ୍ତଙ୍କ ଦେହ ଅସୁସ୍ଥ। ଏସବୁ କରି କ'ଣ ଲାଭ ମିଳୁଛି ତାଙ୍କୁ? ଗୋଟେ ଲର ଅଗେନଷ୍ଟରେ ଯାଉଛନ୍ତି, ତାଙ୍କେ କୋର୍ଟର ଅଗେନଷ୍ଟରେ ଯାଉଛନ୍ତି। ଜବରଦସ୍ତି ଘର ଭିତରେ ପଶିବାର ମାନେ କ'ଣ ଅଛି? ଯଦି କିଛି ତାଙ୍କର ରାଇଟ୍ ଅଛି, ସେ ରାଇଟ୍ ପାଇଁ ତାଙ୍କେ କୋର୍ଟରେ ଲଢ଼ନ୍ତୁ। କୋର୍ଟ ସବୁ ନିଷ୍ପତ୍ତି ଦେବା ବାଦେ ସେ ଆସିକି ଘର ଭିତରେ ଜବରଦସ୍ତି ପଶିବାର କ'ଣ ମାନେ ରହୁଛି? ତାମାନେ ଲର କିଛି ଭାଲ୍ୟୁ ନାହିଁ, ରୁଲ୍ ରେଗୁଲେସନ୍ର କିଛି ଭାଲ୍ୟୁ ନାହିଁ, କୋର୍ଟର ବି କିଛି ଭାଲ୍ୟୁ ନାହିଁ। ସବୁ ଜିନିଷ ତାଙ୍କେ ତାଙ୍କ ଇଚ୍ଛାରେ ଯଦି କରିବେ, କିଛି କୋର୍ଟର ଅବମାନନା କରିକି ସବୁ କରିବେ, ତ ଲାଭ କ'ଣ ରହିଲା କୋର୍ଟର ରହିବାର ଏଇଠି? କାଲି ଏସବୁ କରି ମୋ ପରିବାରର ଅବସ୍ଥା କ'ଣ ହେଉଥିବ ମୁଁ ବି ନିଜେ ଜାଣିପାରୁନି। ମୋ ମା ଗୋଟେ କାର୍ଡିଆକ୍ ପେସେଣ୍ଟ, ଆଜ୍ଞା, ଯାହା ଲାଗୁଛି ତାଙ୍କ ଦେହ ଆହୁରି ଖରାପ ହେଇଯାଇଥିବ। ଏସବୁ ଦେଖି ଟିକେ ବୁଝନ୍ତୁ ଏସବୁ କ'ଣ ଚାଲିଛି।